ଏଇ ଯେଉଁ କର୍ଫ୍ୟୁ ଜାରି ହେଲା ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ, କେଉଁଠି କେଉଁଠି ଜାରି ହେଲା ସେ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେବାକୁ ଚାହିଁବି। ପ୍ରଥମେ ହେଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପୁରା ଏରିଆ, ତମାମ ଏରିଆ ଏବଂ 14ଟି ଗ୍ରାମ ପଞ୍ଚାୟତ ଯେଉଁଟା ଆଖପାଖରେ ଲାଗିକି ଅଛି, ବାସୁଆଘାଇ, ଶିଶୁପାଳ, ଲିଙ୍ଗିପୁର, ରଣସିଂହପୁର, ତମାଣ୍ଡୋ, ମାଲିପଡ଼ା, ଅନ୍ଧାରୁଆ, କଳାରାହାଙ୍ଗା, ରଘୁନାଥପୁର, ବରିମୁଣ୍ଡା, ଦାରୁଠେଙ୍ଗ, ଚନ୍ଦକା, ଧଉଳି, ଜାଁଳା ଏବଂ ସିଜୁଆ। ବାଳକାଟିରେ ରହିଲା ବାଳକାଟି, ପ୍ରତାପସାନ, ବାଲିଅନ୍ତା ଏବଂ ଜଗନ୍ନାଥପୁର ଏବଂ ଜଟଣୀରେ ପ୍ରଧାନ ସାହି। ତେଣୁ ସର୍ବମୋଟ ଭୁବନେଶ୍ୱର ମ୍ୟୁନିସିପାଲ ଏରିଆର ଆଖପାଖ 14ଟି ଗ୍ରାମ ପଞ୍ଚାୟତ, ବାଳକାଟିର 3ଟି ଏବଂ ଜଟଣୀର ଗୋଟିଏ ମୁଁ ଆପଣଙ୍କୁ କହିଲି। ପୁରା ଲିଷ୍ଟ ଅଛି ଏଇ ସ୍କ୍ରିନ୍ରେ, ଆପଣମାନେ ଦେଖିପାରୁଥିବେ। ଏତଦ୍ବ୍ୟତୀତ କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆ ପୌରାଞ୍ଚଳ ଏରିଆ ତମାମ ଏବଂ ଭଦ୍ରକ ପୌରାଞ୍ଚଳ ଏରିଆ ତମାମ।